ଏ ଯେଉଁ ବରା ଛଣା ହେଲା ବେଳେ ଯେଉଁ ସାଉଣ୍ଡଟା ହୁଏ, ସେଇଟା କାହାକୁ କାହାକୁ ପସନ୍ଦ କହିଲେ? ମୋତେ ତ ବହୁତ ଅଧିକା ଭଲ ଲାଗେ। ଖାଲି ବରା ନୁହଁ, ଆପଣ କିଛି ବି ଜିନିଷ ଯେତେବେଳେ ତେଲରେ ଛାଣିବେ ନା, ତାର ଗୋଟେ ଯେଉଁ ଚଟଚଟ ଆୱାଜ ଆସେ, ସେଇଟା ମୋତେ ପୁରା ମ୍ୟୁଜିକ୍ ପରିକା ଲାଗେ। ଆଜି ଆମର ସନ୍ଧ୍ୟା ଜଳଖିଆରେ ଥିଲା ବରା ଆଉ ତା ସାଙ୍ଗରେ ଗରମା ଗରମ ଚା। କିନ୍ତୁ ମୋର ଏଥିରେ ବରା ତିଆରି କରିବାରେ କିଛି କ୍ରେଡ଼ିଟ୍ ନାହିଁ। ମୁଁ ଏଠି ଖାଲି ଭିଡ଼ିଓ ସୁଟ୍ କରୁଛି। ବରା କରିଛନ୍ତି ଆମ ବୋଉ। ତାଙ୍କ ହାତରେ ନା ବରା ବହୁତ ହି ଅଧିକା ଭଲ ହୁଏ। ଆଉ ମୋତେ ବରା ତିଆରି ହେଲାବେଳେ ଏଇ ଯେଉଁ ଲଙ୍କା ଛଣା ହୁଏ, ମୋତେ ସେ ଲଙ୍କା ଛଣା ବହୁତ ଅଧିକା ପସନ୍ଦ। ଏଠି ଆମର ବରା ରେଡ଼ି ହେଇଗଲା ଆଉ ଏ ଚାଟା ମୁଁ ବନେଇଛି। ବରା ବୋଉ ବନେଇଛନ୍ତି, ଚା ମୁଁ ବନେଇଛି। ମୁଁ ଯେତେବେଳେ ବାହା ହେଇକି ଆସିଲି, ମୁଁ ସେତେବେଳେ ଖାଲି ଏଠି ବେସିକ୍ ଜିନିଷ ଜାଣିଥିଲି। କିନ୍ତୁ ଆମ ବୋଉ ସିଏ ବହୁତ ଅଧିକା ମାନେ ରୋଷେଇ ଜାଣନ୍ତି, ଇନୋଭେଟିଭ୍ କରି ଜାଣନ୍ତି। ମୁଁ ଯାହା ବି ଶିଖିଛି, ଇଭିନ୍ ଏ ବରା ତିଆରି କରିବା ବି ଯେବେ ମୁଁ କରେ, ସେଇଟା ବି ମୁଁ ଆମ ବୋଉଙ୍କ ଠାରୁ ଶିଖିଛି। ତେଣୁ ଆପଣ ବରା ଚା ଖାଇକି ଏନ୍ଜୟ